ଏଠି ଆଦର୍ଶ ଆଚରଣ ବିଧିର ଖୁଲମ ଖୁଲା ଯେଉଁଭଳି ଭାବରେ ଚାଲିଛି ତାର ପ୍ରତିଦିନ ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି ତାକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ ସେଇମାନେ ହିଁ ତାଙ୍କର ସେ ଆଇନକୁ ଭାଙ୍ଗୁଛନ୍ତି। ଗତ ତିନି ଦିନ ହେଲାଣି ଗଣମାଧ୍ୟମରେ ପ୍ରକାଶ ପାଉଛି, ଏହାକୁ ସମସ୍ତେ ଆମେ ଦେଖୁଛେ, ବିଜୁ ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତକୁ। ଯେଉଁ ମିଟିଂରେ ଆପଣଙ୍କର ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି, ସେଠି ଉପସ୍ଥିତ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ରାଜ୍ୟସଭା ସାଂସଦ ସୁଲତା ଦେଓ ଉପସ୍ଥିତ ଅଛନ୍ତି, ସେଠି ସେମିତି ଦଳର ପ୍ରମୁଖ ନେତୃବୃନ୍ଦ ଉପସ୍ଥିତିରେ ଜୟନ୍ତ କୁମାର ଭୋଇ, ପିତା ଦୈତାରୀ ଭୋଇ ଛତ୍ରପଡ଼ା, ଇଏ ବଣ୍ଡିଟିଆର ଧାମନଗର PS ଅଣ୍ଡରରେ ସେ ଗାଁର ସେ ନେତା ସ୍ପଷ୍ଟ ଭାବରେ ଘୋଷଣା କରୁଛନ୍ତି। ଯେଉଁଠି ତୁନିବାଳା ବିଶ୍ୱାଳ ଯିଏ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦର ସିଏ ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ଯଦି ଏଭଳି ଭାଷଣ ଦିଆଯିବ ଆଉ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ 1 କୋଟି ଟଙ୍କା ପଞ୍ଚାୟତ ଯଦି ଲିଡ୍ ଦେଉଛି, ସର୍ବାଧିକ ଲିଡ୍ ଦେଉଛି, ଏକଥା କୁହାଯିବ, ଇଏ ତ ସିଧାସଳଖ ଭାବରେ ଆମକୁ କହିବାର ଆବଶ୍ୟକତା ନାହିଁ। ସିଓ ଓଡ଼ିଶା ଆକୁ ସିଧାସଳଖ ଜିଲ୍ଲା ପ୍ରଶାସନ କଗ୍ନିଜେନ୍ସକୁ ନେବା କଥା, ଜିଲ୍ଲା ପ୍ରଶାସନ ନେଇନାହାନ୍ତି, ସିଓ ଓଡ଼ିଶା ନେଇନାହାନ୍ତି, ଆମେ ଅପେକ୍ଷା କରିଥିଲୁ, ଏ 4 ଦିନ ହେଲାଣି ଏମାନେ ବୋଧେ ସିଧାସଳଖ ଆକୁ ଇଏ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାଓଲେସନ୍ ଆକୁ ସୋ ମୋଟୋ ଏମାନେ କରିବେ, କିନ୍ତୁ ଦେଖିଲୁ କେହି ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଗତ 3 ଦିନ ହେଲାଣି ଏ କଥାର କେହି କଗ୍ନିଜେନ୍ସ ନେଲେନି, ପୁନର୍ବାର ସିଧାସଳଖ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସିଭିଲ ପ୍ରଶାସନ ଖୁଲମ ଖୋଲା ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ କରୁଛନ୍ତି, ପ୍ରଚାର କାର୍ଯ୍ୟରେ ଲାଗିଯାଇଛନ୍ତି। ବିଶେଷ କରି ନବୀନ ବାବୁଙ୍କର ଯେଉଁ ଜନ୍ମଦିନ ପାଳନ ଅବସରରେ ପାର୍ଟି ତରଫରୁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ମିଶନ ଶକ୍ତି ଗଠନ ହେଇଛି, ତୃଣମୂଳ ସ୍ତରରେ କମ୍ୟୁନିଟି ରିସୋର୍ସ ପର୍ସନ୍ ଏବଂ ମାଷ୍ଟର ବୁକ୍ କିପର ଯାହାକୁ MBK CRP କହୁଛନ୍ତି, ଏବଂ ବ୍ଲକରେ BPM BLC, ଇଏ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ ବିଜୁ ଜନତା ଦଳର ପତାକା ତଳେ ବିଜୁ ଜନତା ଦଳର କର୍ମୀଙ୍କ ସହିତ ତାଙ୍କୁ ଡାକିକି ଆଣି କରିବା, ଏବଂ ତାର ପରେ ପରେ ମଧ୍ୟ କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେବା, ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ବାଡ଼ ଯଦି କ୍ଷେତ ଖାଇବ କହିବା କାହାକୁ, ପ୍ରତି ପଞ୍ଚାୟତକୁ 1 ଲକ୍ଷ ଟଙ୍କା ଲେଖା ଦେବା ଏବଂ ଜନ୍ମଦିନ ପାଳନ କରାଇବା, ଇଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଏବଂ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଙ୍ଘନ। ତ ଆପଣଙ୍କ ମାନଙ୍କ ମାଧ୍ୟମରେ ଆଜି ଆମେ ସିଓ ଓଡ଼ିଶାଙ୍କୁ
ଆଜି ତଥ୍ୟ ପ୍ରମାଣ ସହ ତାଙ୍କ ଆଗରେ ରଖିଛୁ। ଆମେ ଆଶା ରଖିଛୁ ସୋ ମୋଟୋ ତ କଗ୍ନିଜେନ୍ସ ନେଲେ ନାହିଁ। ଆମ ଅଭିଯୋଗ ଆଧାରରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ସେ ଫଟୋ ଫଟୋ ତ କେବେ ମିଛ କହେ ନାହିଁ, ତାକୁ କଗ୍ନିଜେନ୍ସ ନେଇକି ଆମର ଯେଉଁ ଆଇନର ବ୍ୟବସ୍ଥା ଅନୁସାରେ ଅଣ୍ଡର ଅଫେନ୍ସ ଅଣ୍ଡର ସେକ୍ସନ 171B, 171C ଅଫ୍ ଇଣ୍ଡିଆନ ପେନାଲ କୋଡ୍ ପନିସେବୁଲ ଅଫ୍ ଦ ଆଇପିସି ଏ କରପ୍ଟ ପ୍ରାକ୍ଟିସ୍ ବିରୁଦ୍ଧରେ ସେକ୍ସନ 123 ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟ 1951 ର ପ୍ରୋଭିଜନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖିଛୁ। ନିଶ୍ଚିତ ରୂପେ ଏ ଆଦର୍ଶ ଆଚରଣ ବିଧିର ଯେଉଁ ଘୋର ଉଲ୍ଲଂଘନ ହେଇଛି ଏଥିରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଗ୍ରହଣ କରିବେ ବୋଲି ଭାବୁଛୁ। ଯଦି ଏ କଥାକୁ ନ ନିଅନ୍ତି ନିଶ୍ଚିତ ରୂପେ ଏ ଫ୍ରି ଆଣ୍ଡ ଫେୟାର ଇଲେକ୍ସନର ଦାୟିତ୍ୱ ଯାହା ଉପରେ ଅଛି ତାଙ୍କୁ ମଧ୍ୟ ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ଚେତେଇ ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ରୂପେ 48 ଘଣ୍ଟା ବ୍ୟବଧାନରେ ଯଦି ନ କରୁଛନ୍ତି ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ଆମର ଯେଉଁ ନାଗରିକ ଅଧିକାର ଅଛି ପାର୍ଟିକୁ ଯେଉଁ ଅଛି ଆମେ ସେ କଥା କରିବା ପାଇଁ ପଛେଇବୁ ନାହିଁ। ତ ସେ ଦୃଷ୍ଟିରୁ ମୁଁ ଆଶା କରିବି ଯେଉଁଭଳି ଭାବରେ ରାଜ୍ୟ ସରକାରର ପ୍ରଶାସନ ଏବଂ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ କୋଟିଏ ଟଙ୍କା ଦେବାର ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ନିଜେ ମଧ୍ୟ ଯଦି ଜନପ୍ରିୟତା ଲୋକପ୍ରିୟତା ଏତେ ଅଛି ଏଭଳି ଆଚରଣରୁ ନିବୃତ୍ତ ରହିବା ପାଇଁ ମୁଁ ମଧ୍ୟ ଶାସକ ଦଳର ବନ୍ଧୁମାନଙ୍କୁ ନିବେଦନ କରୁଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବାର ଆବଶ୍ୟକତା ଏଇଥିପାଇଁ ଅଛି, ସେ ଅଞ୍ଚଳ ଭିତରେ ବୁଲିଲା ବେଳେ ଆମେ ଦେଖୁଛୁ କେଉଁଭଳି ଭାବରେ ବିକାଶର ଚିତ୍ର ରାସ୍ତାଘାଟରୁ ସିଧାସଳଖ ଭାବେ ଜଣାପଡ଼ୁଛି। ଜନପ୍ରିୟତା ଆଧାରରେ ଯଦି ନିର୍ବାଚନ ଜିତିବାର ଅଛି ଏଭଳି ଆଚରଣକୁ ଆପଣେଇବାର ଉଦ୍ଦେଶ୍ୟ କ'ଣ ମୋର ମଧ୍ୟ ପ୍ରଶ୍ନ। ମାନେ ସିଧାସଳଖ ଭାବରେ ନା ଏବଂ ଇଏ ସିଧାସଳଖ ଭାବରେ ଏଭଳି ମିଟିଂ କରିକି କର୍ମୀ ସମାବେଶରେ ଯଦି କହିବେ କାହାକୁ କହିବା, ଏଇଟା ସୋ ମୋଟୋ କଗ୍ନିଜେନ୍ସ ନେବା କଥା। ଯେଉଁମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବାର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେମାନେ କରୁନାହାନ୍ତି, ଇଏ ପ୍ରମାଣ କରୁଛି କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ଯେ ବାଡ଼ ଏଠି କ୍ଷେତ ଖାଉଛି। ତ ସେ ଦୃଷ୍ଟିରୁ ଆମେ ଯାଇଥିଲୁ ତାଙ୍କୁ ଦବା ପାଇଁ, ସେ ନେଇନାହାନ୍ତି ସୋ ମୋଟୋ କଗ୍ନିଜେନ୍ସ, ଆଉ ହବ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ। ଆପଣ ଦେଖନ୍ତୁ ଆମେ ପ୍ରଥମ ଦିନରୁ ମଧ୍ୟ ECIଙ୍କୁ ଜଣେଇଛୁ, ଏଫଆଇଆର ସେମାନେ ଦବା ପାଇଁ କହିଛନ୍ତି, ଜିଲ୍ଲା ଆଡମିନିଷ୍ଟ୍ରେସନ କେଉଁଠି ନା କେଉଁଠି କିଛି କଥାରେ ଟାଳଟୁଳ ନେଇଛି। ଆମେ ଅପେକ୍ଷା କରିଥିଲୁ ଇଏ ଯେଉଁ କଥା ପାଇଁ ସୋ ମୋଟୋ 4 ଦିନ ହେଲାଣି କଗ୍ନିଜେନ୍ସ ନେଲେ ନାହିଁ, ତାଙ୍କୁ ଚେତେଇବା ପାଇଁ ଆସିଛୁ। ସାମ୍ବିଧାନିକ ଅଧିକାର ଯାହା ଆମର ଅଛି, ଆମକୁ ଯେଉଁ ନାଗରିକ ଅଧିକାର ଅଛି, ପଲିଟିକାଲ ପାର୍ଟିର ଯେଉଁ ଅଧିକାର ଅଛି, ସେ କଥାରେ ଯିବୁ ଏବଂ ଆମେ ତାଙ୍କୁ ଆଜି ଆଇନର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951 ର ପ୍ରୋଭିଜନ ଅନୁସାରେ ଯେଉଁ ଆଇପିସିର ପେନାଲ ସେକ୍ସନ ଅନୁସାରେ ତାଙ୍କୁ ଦଣ୍ଡ କରିବା ପାଇଁ ଦେଇଛୁ, ଦଣ୍ଡିତ କରିବା ପାଇଁ। ଯଦି କିଛି କଥାରେ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲା ପ୍ରଶାସନ ସିଓ ଓଡ଼ିଶାଙ୍କର ନିର୍ଦ୍ଦେଶକୁ କେଉଁଭଳି ଭାବରେ କାର୍ଯ୍ୟକାରିତା କରୁଛନ୍ତି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଇଏ ପ୍ରମାଣ କରୁଛି ଯଦି ଏ କଥାର ଆକ୍ସନ ନ ନିଅନ୍ତି ଆମେ ନିଶ୍ଚିତ ରୂପେ ପୁଣି ECIକୁ ଜଣେଇବୁ।